ଆଜି ହେଉଛି ନବବର୍ଷ। ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ନବବର୍ଷ ଉପଲକ୍ଷେ ମୁଁ ଯେଉଁ କବିତାଟି ଲେଖିଛି, ତାର ଶୀର୍ଷକ ହେଲା ନବବର୍ଷର ଶୁଭେଚ୍ଛା। ଆନନ୍ଦ ମନରେ ନବବର୍ଷକୁ କରିବା ନିଶ୍ଚୟ ସ୍ୱାଗତ। ସବୁ କ୍ଷେତ୍ରରେ ଆଗେଇବା ଆମେ, ଦେଶକୁ କରିବା ଉନ୍ନତ। ସର୍ବପ୍ରଥମେ ଈଶ୍ୱରଙ୍କୁ ଆମେ ଜଣାଇ ଦେବା ଧନ୍ୟବାଦ। ଆଣିବା ସମସ୍ତେ ତାଙ୍କଠୁ ଯାଇ ଅତି ଅମୂଲ୍ୟ ଆଶୀର୍ବାଦ। ମିଳିମିଶି କରି ରହିବା ପାଇଁ ନବବର୍ଷର ଏ ବାରତା। ବୈକୁଣ୍ଠ ସମାନ ପରିବାରରେ ବାଣ୍ଟିବା ସ୍ନେହ ଓ ମମତା। କାର୍ଯ୍ୟ ଶୁଭାରମ୍ଭ କରିବା ଆମେ ନେଇ ପ୍ରଭୁଙ୍କ ଅନୁମତି। ଆଶା ରଖିବାନି ତିଳେ ହେ ମାତ୍ର କର୍ମ ଫଳର ପରିଣତି। ଆମେ ସମସ୍ତେ ଏକ ପରିବାର, ସମସ୍ତଙ୍କୁ ମୋ ନମସ୍କାର। ଜ୍ଞାନ ଆହରଣ କରି ଆହୁରି ଅବିଦ୍ୟା କରିଦେବା ଦୂର। ସମସ୍ତଙ୍କର ମଧ୍ୟେ ବଢ଼ାଇବା ଅତୁଟ ସ୍ନେହର ବନ୍ଧନ। ତାପରେ ଦେଖିବା, କେବେ ହେଲେ ବି ଆସିବନି ଆଉ ଦୁର୍ଦିନ। ଈଶ୍ୱରଙ୍କ ଠାରେ ଆମେ ସଭିଏଁ ବଢ଼ାଇବା ଶ୍ରଦ୍ଧା ବିଶ୍ୱାସ। ତାଙ୍କର କୃପା କରୁଣା ପାଇଲେ ଆସିଥାଏ ମନେ ସାହସ। ସର୍ବେ ରହିବା ସୁସ୍ଥ ନିରାମୟ, ଦେବାନି କା ହୃଦୟ ବେଦନା। ବିବେକ ବାଣୀ ଶୁଣିବା ସଭିଏଁ, ଏହି ମୋର ଟିକି ପ୍ରାର୍ଥନା। ଦିନ ରାତି ଆସି ଚାଲି ଯାଉଛି, ସରି ସରି ଯାଏ ସମୟ। ଯୋଗ ପ୍ରାଣାୟାମ କରିଲେ ଆମେ ଦୟାମୟଙ୍କର ହେବା ପ୍ରିୟ। ଆଗକୁ ସମସ୍ତଙ୍କର ଭବିଷ୍ୟତ ସୁନିଶ୍ଚିତ ହେବ ଉଜ୍ଜଳ। ମନକୁ ଲଗାଇ କରିଲେ କାମ, ସବୁ କାର୍ଯ୍ୟ ହେବ ସଫଳ। ପରସ୍ପରକୁ ଅସମୟ ବେଳେ ବନ୍ଧୁ ଭାବି କଲେ ସାହାଯ୍ୟ, ପୁଷ୍ପ ବୃଷ୍ଟି ହେବ ଆମ ଉପରେ କଲେ ଏହି ମହତ୍ କାର୍ଯ୍ୟ। ନିଜକୁ କେବେ ଭାବିବାନି ନ୍ୟୁନ, ଆମ ଜୀବନ ମୂଲ୍ୟବାନ। ସହିଗଲେ ମାନ ଓ ଅପମାନ, ପାଇବା ଯଶ ଓ ସମ୍ମାନ। ଈଶ୍ୱରଙ୍କ ଠାରୁ ଆସିଛି ସନ୍ଦେଶ, ବଢ଼ାଇବେ ଆମ ସୌନ୍ଦର୍ଯ୍ୟ। ଉପହାର ରୂପେ ଦେବେ ଐଶ୍ୱର୍ଯ୍ୟ, ତା ସହ ଦେବେ ବଳ ବୀର୍ଯ୍ୟ। ନିଜକୁ ଉଚ୍ଚ କରିବା ସାବ୍ୟସ୍ତ, ରହିବା ସଦା କାର୍ଯ୍ୟବ୍ୟସ୍ତ। କରିବାନି କାହାକୁ ଅପଦସ୍ତ, ହେବାନି ଆଦୌ ଚିନ୍ତାଗ୍ରସ୍ତ। ସମସ୍ତଙ୍କୁ ମୋର ଆଉ ଥରେ ଧନ୍ୟବାଦ ଏବଂ ଶୁଭେଚ୍ଛା ଓ ଅଭିନନ୍ଦନ। ଧନ୍ୟବାଦ।